ସମସ୍ତେ ଶୀତ ହେବା ଖରା ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ଚାହିଁଥାନ୍ତି। ଏଥିପାଇଁ ନାନା ଉପାୟ ମଧ୍ୟ କରିଥାନ୍ତି। ହେଲେ ତ୍ୱଚାକୁ ସୁସ୍ଥ ରଖିବା ପାଇଁ ତ୍ୱଚାକୁ ସବୁବେଳେ ସଫା ରଖିବା ଦରକାର ଏବଂ ସଠିକ୍ ଉପାୟରେ ମୁହଁକୁ ଧୋଇବା ଜରୁରୀ। କଥା କେହି ଜାଣିନଥାନ୍ତି। ଅନେକ ଲୋକ ମୁହଁ ଧୋଇବା ବେଳେ କିଛି ନା କିଛି ଭୁଲ କରିଥାନ୍ତି, ଯେଉଁଥିପାଇଁ ତାଙ୍କ ତ୍ୱଚା ଖରାପ ହୋଇପାରେ। କେବଳ ସେତିକି ନୁହେଁ, ସମୟ ପୂର୍ବରୁ ବୟସ୍କ ଦେଖାଯିବା ଭୟ ମଧ୍ୟ ମନେ ରହିଥାଏ। ଲୋକମାନେ ବହୁତ ଭୁଲ କରିଥାନ୍ତି ମୁହଁ ସଫା କଲା ବେଳେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ସେହି ଭୁଲ ଗୁଡ଼ିକ ଏବଂ ତାକୁ କିଭଳି ସମାଧାନ କରିହେବ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠାରୁ ବଡ଼ ଭୁଲ ହେଉଛି ଆମେ କିଛି ଲୋକ ଅଛନ୍ତି ତ ରାତିରେ ଶୋଇବା ପୂର୍ବରୁ ମୁହଁକୁ ହିଁ ଧୋଇ ନଥାନ୍ତି। ତ ଏଇଟା ସବୁଠୁ ବଡ଼ ଭୁଲ। ଦିନସାରା ଧୂଳିମଳି ଓ ମେକଅପ୍ ତ୍ୱଚାରେ ଜମା ହୋଇ ତ୍ୱଚାର ଛିଦ୍ରକୁ ବନ୍ଦ କରିଦେଇଥାଏ। ଫଳରେ ତ୍ୱଚା ଅତ୍ୟଧିକ ରୁଗ୍ମ ହେବା ସହ ଶୀଘ୍ର ଖରାପ ହୋଇଯାଇଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ ମୁହଁ ଧୋଇ ଶୋଇବା ଜରୁରୀ। କିଛି ଲୋକ ସାବୁନରେ ମୁହଁ ଧୋଇଥାନ୍ତି, ହେଲେ ଏହା ତ୍ୱଚା ପାଇଁ ଆଦୌ ଭଲ ନୁହଁ। ଏହା ତ୍ୱଚା ପାଇଁ ବିପଦ। ସାବୁନ ଆମ ତ୍ୱଚାକୁ ଶକ୍ତ କରିବା ସହ କୋମଳତାକୁ ନଷ୍ଟ କରିଦେଇଥାଏ। ତେଣୁ ସାବୁନ ବଦଳରେ ଫେସ୍ ୱାଶ୍ ବ୍ୟବହାର କରିବା ଦରକାର। କିଛି ଲୋକ ଗରମ ପାଣିରେ ମୁହଁ ଧୋଇଥାନ୍ତି, ଯାହା ତ୍ୱଚା ପାଇଁ ଆଦୌ ଠିକ୍ ନୁହେଁ। ଗରମ ପାଣି ତ୍ୱଚାକୁ ସୂକ୍ଷ୍ମ କରିଦେଇଥାଏ, ଫଳରେ ତ୍ୱଚା ଶୀଘ୍ର ଖରାପ ହୋଇଥାଏ। ତେଣୁ ସବୁବେଳେ ଥଣ୍ଡା ପାଣିରେ ହିଁ ମୁହଁ ଧୋଇବା ଉଚିତ। ଅନେକ ଲୋକ ଅଛନ୍ତି ମୁହଁ ଧୋଇବା ବେଳେ ମୁହଁକୁ ତଳ ଆଡ଼କୁ ଘଷି ଧୁଅନ୍ତି ଏବଂ ମଧ୍ୟ ଏହା ଭୁଲ କାମ। ଆପଣ ଫେସ୍ ୱାଶରେ ମୁହଁ ଧୁଅନ୍ତୁ ବା ବ୍ରଶ କରନ୍ତୁ କିମ୍ବା କ୍ରିମ୍ ଲଗାନ୍ତୁ। ମାଲିସ ପାଇଁ ଆଙ୍ଗୁଠିକୁ ସବୁବେଳେ ଉପର ଆଡ଼କୁ କରିବା ଉଚିତ। ତଳ ଆଡ଼କୁ କରି ମାଲିସ କଲେ ତ୍ୱଚା ଖୁବ୍ ଶୀଘ୍ର ବୟସ୍କ ବ୍ୟକ୍ତିଙ୍କ ପ୍ରତି ଝୁଲି ପଡ଼ିବ। ଅନେକ ଲୋକ ସଫା ଓ ସୁନ୍ଦର ଦେଖାଯିବା ପାଇଁ ପ୍ରତିଦିନ ଫେସ୍ ୱାଶ୍ ଭଳି ସ୍କ୍ରବ୍ ବ୍ୟବହାର କରିଥାନ୍ତି, ହେଲେ ଏହା ତ୍ୱଚା ପାଇଁ ଆଦୌ ଠିକ୍ ନୁହେଁ। ସବୁବେଳେ ସ୍କ୍ରବ୍ ବ୍ୟବହାର କରିବା ଦ୍ୱାରା ତ୍ୱଚା ରୁଗ୍ମ ହୋଇଯାଇଥାଏ ଏବଂ ତ୍ୱଚାର ନମନୀୟତା ନଷ୍ଟ ହୋଇଯାଇଥାଏ। ଫଳରେ ଚେହେରାରେ ବୟସ୍କ ପୂର୍ବରୁ ବୟସ୍କ ପରି ଲାଗେ। ତେଣୁ ସପ୍ତାହରେ ଥରେ ସ୍କ୍ରବ୍ କରନ୍ତୁ, ତାଠୁ ବେଶୀ ନୁହଁ। ତେଣୁ ସବୁବେଳେ ନିଜ ତ୍ୱଚାର ପ୍ରକାର ଜାଣିବା ପରେ ସେହି ଭାବରେ ଫେସ୍ ୱାଶ୍ ବ୍ୟବହାର କରିବା ଉଚିତ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ।